ନମସ୍କାର, ଆପଣ ଦେଖୁଛନ୍ତି ଜେନୋ ନ୍ୟୁଜ୍ ଓଡ଼ିଆ। ଆଜିର ବଡ଼ ଖବର, ଆସନ୍ତାକାଲି ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ହେବ ଅଳଙ୍କାର ଗଣତି ଓ ଯାଞ୍ଚ। ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଅଳଙ୍କାର ଗଣନା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତ ସମ୍ପୂର୍ଣ୍ଣ ହୋଇଛି। ଏଥିପାଇଁ ଏକ ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ଗଣତି ସମୟରେ ଫଟୋଗ୍ରାଫି, ଭିଡିଓଗ୍ରାଫି ସହିତ 3D mapping କରାଯିବ, ଯାହାଫଳରେ ସମଗ୍ର ପ୍ରକ୍ରିୟାରେ ରହିବ ସ୍ୱଚ୍ଛତା ଓ ପାରିଦର୍ଶିତା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତାରେ ଏବଂ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଉପସ୍ଥିତିରେ ଗଣନା ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପରେଖା ତିଆରି ହୋଇଛି। ପର୍ଯ୍ୟାୟକ୍ରମେ ଏହି ଗଣତି ହେବ। ପ୍ରଥମେ ବାହାର ଭଣ୍ଡାରରେ ଥିବା ଚଳନ୍ତି ଅଳଙ୍କାର ଗଣାଯିବ, ତାପରେ ଭିତର ଭଣ୍ଡାରର ଅଳଙ୍କାର ଗଣନା କରାଯିବ। ମହାପ୍ରଭୁ ଦୈନନ୍ଦିନ ନୀତିକାନ୍ତିକୁ କୌଣସି ପ୍ରଭାବ ପଡ଼ିବ ନାହିଁ। ପର୍ବପର୍ବାଣୀ କିମ୍ବା ଭିଡ଼ ସମୟରେ ଗଣନା କାର୍ଯ୍ୟ ବନ୍ଦ ରହିବ। ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରତ୍ନଭଣ୍ଡାରର ଚାବି ଜିଲ୍ଲାପାଳଙ୍କ ପାଖରେ ରହିବ। କେବଳ ଅନୁମୋଦିତ ବ୍ୟକ୍ତିମାନେ ଭିତର ପ୍ରବେଶ କରିପାରିବେ। ସାଧାରଣ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ବାହାରେ ରହିବେ। 1978 ମସିହାର ତାଲିକା ସହ ସମସ୍ତ ଅଳଙ୍କାରକୁ ମେଳ କରାଯିବ। ଏହି ପର୍ଯ୍ୟାୟରେ କେବଳ ଗଣନା ଓ ଯାଞ୍ଚ ହେବ। ଅଳଙ୍କାରର ଆର୍ଥିକ ମୂଲ୍ୟ ନିର୍ଦ୍ଧାରଣ କରାଯିବ। ରତ୍ନଭଣ୍ଡାର କମିଟି, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତମାନେ ମିଶି ସମଗ୍ର ପ୍ରକ୍ରିୟା ଉପରେ ନଜର ରଖିବେ। ଏହି ଥିଲା ଆଜିର ବଡ଼ ଖବର। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।